ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ତିନିଟା ତାଳ ନେଇଛି। ତାଳ ତା ମୁଣ୍ଡିଟା ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ଧୋଇ ଆଣିବା। ଧୋଇ ଆଣି ସାରିଲା ପରେ ତାକୁ ଫାଳ କରିଦେଇ ତା ଭିତରୁ ଚୋପା ଗୁଡ଼ାକ ଉପରୁ ବାହାର କରିଦେବା। ବାହାର କରିସାରି ତାର ମଣ୍ଡ ଗୁଡ଼ାକ ବାହାର କରିଦେବା। ବାହାର କରିଦେଇକି ତା ପାରୁ ଅଂଶ ବାହାର କରି ଦେଖନ୍ତୁ, ତାପରେ ଆମେ ଚୁଲିର ତାଳଟାକୁ ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ତାକୁ ରଖିଦେବା। ଏପଟେ ମୁଁ ଚୁନାକୁ ପେଶି ଦେଇଛି। ପେଶି ଦେଇ ସାରିଲା ପରେ ଏପଟେ ଆମର ବି ତାଳ ବି ଥଣ୍ଡା ହେଇସାରିଲାଣି। ସେ ଚୁନା ଦେହରେ ଲୁଣ, କୁଚା ନଡ଼ିଆ, ଚିନି ପକାଇ ଆଉ ତାଳ ମଣ୍ଡକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଏବେ ଚୁଲିର ହାଣ୍ଡି ଦେହରେ ସବୁ କଦଳୀ ପତ୍ର ସଜାଡ଼ି ଦେଇଛି। ସଜାଡ଼ି ଦେଇକି ତାପରେ ଆଣକୁ ଦେଇଦେବା। ଆଣ ଦେଇ ସାରିଲା ପରେ ପୁଣି କଦଳୀ ପତ୍ର ଦେଇଦେବା। କଦଳୀ ପତ୍ର ଦେଇକି ତା ଉପରେ ନିଆଁ ଦେଇକି ଘଷିକି ଆମର ଛୋଟ ଛୋଟ ଭାଙ୍ଗିକି ଦେବା। ଏପଟ ଚୁଲିର ଜାଳ ଦେବା ଆଉ ତା ଘଣ୍ଟେ ଖଣ୍ଡ ବସିଲେ ଆମର ତାପରେ ହେଇଯିବ ତାଳ ପୋଡ଼ ପିଠା। ଆପଣଙ୍କୁ ଏଇ ତାଳ ପୋଡ଼ ପିଠା ଭଲ ଲାଗେ କି ନାହିଁ, ନିଶ୍ଚୟ କୁହନ୍ତୁ। ଏବେ ତ ଜାଣିଛନ୍ତି ତାଳ ସିଜିନ୍, ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରି ଖାଆନ୍ତୁ କେମିତି।